ସାଧାରଣ କାଳର 20ତମ ସପ୍ତାହର ଗୁରୁବାର। ଆଜିର ବିଷୟ, କ'ଣ ତୁମେ ଆହୁତ କିମ୍ବା ମନୋନୀତ? କାରଣ ଅନେକ ଆହୁତ କିନ୍ତୁ ଅଳ୍ପ ମନୋନୀତ। ଏହି ପାଠ୍ୟର ପ୍ରଥମରେ ବିଶେଷ ଭାବରେ ଜିହୁଦୀମାନଙ୍କ ସ୍ଥିତିକୁ ସୂଚିତ କରେ, ଯେଉଁମାନେ ପ୍ରଥମେ ଚୁକ୍ତିର ଲୋକ ଭାବେ ଡକାଯାଇଥିଲେ କିନ୍ତୁ ସେହି ଡାକ କିମ୍ବା ଆହ୍ୱାନକୁ ଗ୍ରହଣ କରିବାରେ ବିଫଳ ହୋଇଥିଲେ ଏବଂ ଅଣ-ଜିହୁଦୀମାନଙ୍କୁ ନିମନ୍ତ୍ରଣ ପ୍ରସ୍ତାବ କରାଯାଇଥିଲା। ଏହାର ଗୁରୁତ୍ୱ କେବଳ ସେହି ଦିଗରେ ସୀମିତ ନୁହେଁ, ଏହା ମଧ୍ୟ ଦର୍ଶାଏ ଯେ ସମଗ୍ର ବିଶ୍ୱରେ ଅନେକଙ୍କୁ ଡକାଯାଏ କିନ୍ତୁ ସେମାନେ ମଧ୍ୟ ସେହି ଆହ୍ୱାନକୁ ଗ୍ରହଣ କରିବାରେ ବିଫଳ ହୁଅନ୍ତି। ବିବାହ ଉତ୍ସବ ଯୋଗ ଦେଇଥିବା ବ୍ୟକ୍ତି ଉତ୍ତମ ପୋଷାକ ପରିଧାନ କରିନଥିଲା। ଏହାର ଅର୍ଥ ହେଉଛି, ଯେଉଁମାନେ ଆରମ୍ଭରେ ପରିତ୍ରାଣର ନିମନ୍ତ୍ରଣରେ ଉପସ୍ଥିତ ଥିବା ପରି ମନେ ହୁଅନ୍ତି, ସେମାନଙ୍କ ମଧ୍ୟରେ କିଛି ଅଛନ୍ତି ଯେଉଁମାନେ କେବଳ ଡାକରା ପାଇଥାନ୍ତି, ଅର୍ଥାତ୍ ସେମାନେ ବିଶ୍ୱାସର ଏକ ସରଳ ନାମକରଣ ଏବଂ ଅଗ୍ରାହ୍ୟ ସହିତ ସୁସମାଚାରର ଆହ୍ୱାନର ଉତ୍ତର ଦିଅନ୍ତି, କିନ୍ତୁ ସେଗୁଡ଼ିକ ଆଧ୍ୟାତ୍ମିକ ଭାବରେ ପ୍ରସ୍ତୁତ ନୁହନ୍ତି। ତାହା ହେଲେ କେଉଁ ଲୋକଙ୍କୁ ଡାକନ୍ତି ଏବଂ କେଉଁ ଲୋକମାନେ ମନୋନୀତ? ସମସ୍ତେ ସହମତ ଅଟନ୍ତି ଯେ ଅନେକ ଡାକନ୍ତି ଯେଉଁମାନେ ନିଜ ଜୀବନରେ କୌଣସି ପ୍ରକାରେ ଅନୁତାପ କରିବାକୁ ଇଚ୍ଛା ପ୍ରକାଶ କରିଥାନ୍ତି ଏବଂ ମନୋନୀତ ଅଳ୍ପ ସେହି ବ୍ୟକ୍ତି ଯେଉଁମାନେ ସେହି ନିମନ୍ତ୍ରଣକୁ ପ୍ରକୃତ ବିଶ୍ୱାସ ସହିତ ପ୍ରତିକ୍ରିୟା କରନ୍ତି। ଏଠାରେ ଏକ ସାଧାରଣ ଡାକରା ଅଛି ଯାହା ସମସ୍ତଙ୍କୁ ସମ୍ବୋଧିତ କରାଯାଇଛି। ଆସ, ଯଦି ତୁମ୍ଭେ ବିଶ୍ୱାସ କର ତେବେ ତୁମ୍ଭେ ପରିତ୍ରାଣ ପାଇବ। ଏବଂ ଯେତେବେଳେ ଯୀଶୁ କବର ସମ୍ମୁଖରେ ଥିଲେ, ଲାଜାରଙ୍କୁ କହିଥିଲେ, ଲାଜା, ବାହାରକୁ ଆସ। ଏବଂ ମୃତ ବ୍ୟକ୍ତିଙ୍କୁ ଡାକ ଦ୍ୱାରା ଜୀବନ ଦିଆଯାଇଥିଲା। ସେହିପରି ଭାବରେ ପ୍ରେରିତ ପାଉଲ ଆହ୍ୱାନ ଶବ୍ଦ ବ୍ୟବହାର କରିଛନ୍ତି। ସେହି ଦ୍ୱିତୀୟ ବ୍ୟବହାର ହେଉଛି ଆଜ୍ଞା ପାଳନ କରିବା ପାଇଁ ଆହ୍ୱାନ, ନୂତନ ଜୀବନ ପାଇବା ପାଇଁ ଆହ୍ୱାନ। ତେଣୁ ଯେଉଁମାନେ ଆହ୍ୱାନ ଡାକକୁ ଗ୍ରହଣ କରିଛନ୍ତି ସେମାନଙ୍କୁ ଗୌରବାନ୍ୱିତ କରାଯିବ। ଆମ ସହିତ ମଧ୍ୟ ସମାନ ଘଟିଥାଏ। ଆମେ ଭଲ କି ଖରାପ, ଗରିବ କିମ୍ବା ଧନୀ ବୋଲି ଚିନ୍ତା ନ କରି ଈଶ୍ୱର ଆମକୁ ନିମନ୍ତ୍ରଣ କରିଛନ୍ତି। ସେ ଆମକୁ ଭଲ ପାଆନ୍ତି ଏବଂ ଆମେ ଯେମିତି ବି ହେଇଥାଉ ସେ ଆମକୁ ନିମନ୍ତ୍ରଣ କରିଛନ୍ତି। ଆମକୁ ଅନୁଗ୍ରହରେ ମଧ୍ୟ ପରିପୂର୍ଣ୍ଣ କରିଛନ୍ତି, ବିଶେଷ କରି ଅନୁଗ୍ରହକୁ ପବିତ୍ର କରନ୍ତି, ଯାହାକି ଈଶ୍ୱରଙ୍କ ରାଜ୍ୟର ପର୍ବ ପାଇଁ ପୋଷାକ ଅଟେ। ତେଣୁ ଉପସ୍ଥିତ ନ ହେବା ପାଇଁ କୌଣସି ବାହାନା ନାହିଁ। ତାଙ୍କର ପ୍ରେମ, ନ୍ୟାୟ ଏବଂ ପବିତ୍ର ଆତ୍ମାଙ୍କ ଶାନ୍ତିରେ ବାସ ନ କରିବା ଏବଂ ଗୋଟିଏ ଶବ୍ଦରେ କହିବାକୁ ଗଲେ ପବିତ୍ର ନ ହେବା ପାଇଁ କୌଣସି ବାହାନା ନାହିଁ। ଆମେ ଈଶ୍ୱରଙ୍କ ରାଜ୍ୟର ପର୍ବ ପାଇଁ ପୋଷାକ ପରିଧାନ କରି ତାଙ୍କର ମହାନ ନାମର ମହିମା ଗାନ କରିପାରିବା। ଆସନ୍ତୁ ଆମେ ପ୍ରାର୍ଥନା କରିବା। ଈଶ୍ୱରଙ୍କ ପ୍ରତି ବିଶ୍ୱାସକୁ ବୃଦ୍ଧି କରିବା ନିମନ୍ତେ ଆମେ ପ୍ରାର୍ଥନା କରିବା। ହେ ପ୍ରଭୁ, ମୁଁ ତୁମ ଉପରେ ଏବଂ ତୁମେ ଯାହା କହିଛ ସେଥିରେ ମୋର ଗଭୀର ବିଶ୍ୱାସ ଅଛି। ସେହି ବିଶ୍ୱାସ ମୋ ହୃଦୟରେ ତୁମ ଏବଂ ଅନ୍ୟମାନଙ୍କ ପ୍ରେମ ସୃଷ୍ଟି କରେ। ଯୀଶୁ, ମୁଁ ତୁମ ଉପରେ ଭରସା କରେ। ଆମେନ୍।